दোकान पकड़ मैच बुक मिलो कोई ଆପଣ ନାଁଟା? जयराम प्रधान। जयराम प्रधान। କେତେ ଦିନ ହେଲାଣି ଦୋକାନ ଏଠି? ଆମର ଏଠି ଅଛି ଲକଡାଉନ୍ ରୁ ଅଛି। ଲକଡାଉନ୍ ଠୁ ଅଛି। ଲକଡାଉନ୍ ସଟ୍ଡାଉନ୍ ହେଲା ଏଠି ଅଛି। କ'ଣ କ'ଣ ଆଇଟମ୍ ସବୁ ମିଳୁଛି? ଆମର ଏଠି ମିଳୁଛି ବରା, ଆଳୁଚପ୍, ପିଆଜି, କଟଲେଟ୍, ରୋଲ୍, ପନିର ରୋଲ୍। ତା ପ୍ରାଇସ୍ ସବୁ କେମିତି ରହୁଛି? ପନିର ରୋଲ୍ 20 ଟଙ୍କା। ପନିର ରୋଲ୍ 20 ଟଙ୍କା। ଆଉ ବରା, ଆଳୁଚପ୍, ପିଆଜି, କଟଲେଟ୍ 5 ଟଙ୍କା। 5 ଟଙ୍କା ଲେଖା। ପ୍ଲେଟ୍ ନେଲେ କେତେ କ'ଣ? ପ୍ଲେଟ୍ 30 ଟଙ୍କା। 30 ଲୋକେସନ୍ଟା ଏଇଟା? ଲୋକେସନ୍ ଆମର ପୁରୀ ବାଇପାସ୍ ରୋଡ଼ ମଙ୍ଗରାଜ ପଏଣ୍ଟ। ଆଜ୍ଞା। 200 ମିଟର ଆଗରେ। କେତେବେଳେ କ'ଣ ଖୋଲା ରହୁଛି? ଆମର 4:30ରୁ ଖୋଲା ହେଉଛି, ରାତି 9ଟା 9:10 ପର୍ଯ୍ୟନ୍ତ 9:30 ମ୍ୟାକ୍ସିମମ୍ 9:30। 9:30 ଯାଏ। 9:30। ତାର ଏଇଟା କଟଲେଟ୍ ପଡ଼ିବ ନା?
समजते Paytm. इधर ଏଇଟା ରହିଲା କଟଲେଟ୍ ନା ବରା, ଏଇଟା ଆଳୁଚପ ଡାଲି ବରା ପଡ଼ିଛି ଆଉ ତାଙ୍କର ଦେଖିଲେ ଶାଳପତ୍ରରେ ଦିଆହେଉଛି, ମାନେ ବଢ଼ିଆ ଶାଳପତ୍ର ଆଣୁଛନ୍ତି, ଶାଳପତ୍ର ଦିଆହେଉଛି, ପୁରା ହାଇଜେନିକ୍ ଅଛି। ଭୁବନଟା ଟିକେ ଦେଖେଇଦେବେ, ଏଇଟା ରହିଲା ଭୁବନଟା ପତଳା ଦେଖାଉଛି କିନ୍ତୁ ପତଳାର ଟେଷ୍ଟ ବଢ଼ିଆ ଅଛି, ଖାଇବେ ଆପଣ ଜାଣିବେ। ଦେବଗଡ଼ ସମ୍ବଲପୁର ବଡ଼ ସେପଟେ ଆସୁଛି ସବୁ ନା, ତା ଶାଳପତ୍ର ଆପଣମାନଙ୍କୁ ଦିଆହେବ, ଆପଣ ଶାନ୍ତିରେ ପୁରା ଖାଇକି ଯିବେ।